ରହିଛି ଏହା ପଛର ବୈଜ୍ଞାନିକ ରହସ୍ୟ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ମଣିଷକୁ ଦେଖିଲେ ଏଣ୍ଡୁଅ ରଙ୍ଗ ବଦଳାଇଥାଏ। ଏପରି କିଛି କଥା ଆମେମାନେ ସମସ୍ତେ ପିଲାଦିନୁ ଶୁଣି ଆସିଛେ। ଏପରିକି ସୁଯୋଗ ଦେଖି ଏଣ୍ଡୁଅ ନିଜର ରଙ୍ଗ ବଦଳାଏ ବୋଲି ମଧ୍ୟ ଅନେକ କହିଥାନ୍ତି। ଘର, ବାଡ଼ି, ବଗିଚା ଓ ବୃକ୍ଷଲତାରେ ଏଣ୍ଡୁଅ ମାନେ ଦେଖାଯାଇଥାନ୍ତି। ତେବେ ଏହା କ'ଣ ପ୍ରକୃତରେ ସତ? ପ୍ରକୃତରେ ମଣିଷକୁ ଦେଖିବା ପରେ ଏଣ୍ଡୁଅ ନିଜର ରଙ୍ଗ ବଦଳାଇ ନଥାଏ। ପ୍ରକୃତ କଥା ହେଉଛି ତାପମାତ୍ରା ଓ ନିଜର ମୁଡ୍ ହିସାବରେ ଏଣ୍ଡୁଅ ନିଜର ରଙ୍ଗ ବଦଳାଇଥାଏ। ରଙ୍ଗ ବଦଳାଇବା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ଏଣ୍ଡୁଅ ଚର୍ମରେ ଏକ ସ୍ୱତନ୍ତ୍ର ପ୍ରକାରର କ୍ରୋମେଟୋଫାର୍ସ କୋଶିକା ରହିଛି। ଏହା ବ୍ୟତୀତ ତାର ଚର୍ମର କୋଶିକାର ଉପର ସ୍ତରରେ ନୟନ କ୍ରିଷ୍ଟଲର ଜାଲି ରହିଛି। ସେଥିରେ ଥିବା ପିଗମେଣ୍ଟ ସହାୟତାରେ ନିଜର ଆବଶ୍ୟକତା ମୁତାବକ ଏଣ୍ଡୁଅ ଭିନ୍ନ ଭିନ୍ନ ରଙ୍ଗ ବଦଳାଇ ପାରିଥାଏ। ଏଥିସହିତ ନିଜର ସୁରକ୍ଷା ପାଇଁ ମଧ୍ୟ ଏଣ୍ଡୁଅ ନିଜର ରଙ୍ଗ ବଦଳାଇଥାଏ। ଯେତେବେଳେ ଏଣ୍ଡୁଅକୁ କିଛି ବିପଦ ଆସିବାର ଆଭାସ ମିଳେ ତେବେ ସେ ଏହି ସୁଯୋଗରେ ରଙ୍ଗ ବଦଳାଇଥାଏ। ଆମ ବିଶ୍ୱରେ ଅନେକ ପ୍ରଜାତିର ପଶୁ, ପକ୍ଷୀ, ସରୀସୃପ, କୀଟପତଙ୍ଗ ରହିଛନ୍ତି। ପ୍ରତ୍ୟେକ ଜୀବର ଶାରୀରିକ ଗଠନ ଅନ୍ୟଠାରୁ ଅଲଗା ହୋଇଥିବା ବେଳେ ଆତ୍ମରକ୍ଷା ପାଇଁ ସମସ୍ତଙ୍କଠାରେ କିଛି ସ୍ୱତନ୍ତ୍ର ଶକ୍ତି ରହିଥାଏ। ଗୋଟିଏ ବାଘର ଯେପରି ମୁନିଆ ପଞ୍ଝା ସାଙ୍ଗକୁ ଦାନ୍ତ ରହିଥାଏ, ସେହିପରି ହାତୀର ବଡ଼ ବଡ଼ ଶୁଣ୍ଢ ରହିଥାଏ। ବିଭିନ୍ନ ଜୀବଙ୍କ ପରି ଶତ୍ରୁଠାରୁ ନିଜକୁ ବଞ୍ଚାଇବା ପାଇଁ ଏଣ୍ଡୁଅ ରଙ୍ଗ ବଦଳାଇଥାଏ। ଏହା କରିବା ପାଇଁ ତାର ଶରୀରରେ ସବୁ ପ୍ରକାରର ବ୍ୟବସ୍ଥା ଜନ୍ମଗତ ଭାବେ ରହିଆସିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ।